ବେଳାଭୂମିରେ ଆଃ କି ଲହରୀ ସାଙ୍ଗକୁ ସୂର୍ଯ୍ୟ କିରଣର ଆଲୋକର ଢେଉରେ ଲହରୀ ସତେକି ମନ ଖୁସି ହେଇଯାଉଥାଏ। ଯାହା ହଉ ଯେତେବେଳେ ମୁଁ ପୁରୀ ଆସେ ସମୁଦ୍ର କୂଳରେ 2 ଘଣ୍ଟା ବସି ପଡ଼େ। ଲହରୀ ସାଙ୍ଗକୁ ସୂର୍ଯ୍ୟ କିରଣର ଆଲୁଅରେ ମନ ଭରିଯାଏ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଳତୀପୁର ଷ୍ଟେସନ ବସଷ୍ଟାଣ୍ଡ ନିକଟ ପାଖରେ। ଆଉ କିଛି ସମୟ ପରେ ମୁଁ ପହଞ୍ଚି ଯାଇଛି ପୁରୀ ବଡ଼ଦାଣ୍ଡ ପାଖରେ। ଏଇଠି ଗାଡ଼ି ରଖି ଜଗାକୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜଗନ୍ନାଥ ଦର୍ଶନ କଲି। ବଡ଼ଦାଣ୍ଡରେ ଗହଳି ଭିତରେ ମୁଁ ଓଡ଼ିଶାର ପ୍ରସିଦ୍ଧ ଖଜା ପାଇଁ ମୁଁ ବୁଲି ପହଞ୍ଚିଗଲି ଖଜା ପାଖରେ। ଖଜା କିଣି ଶେଷ ଦର୍ଶନ କରି ଏଇଠୁ ବାହାରିଲି ସମୁଦ୍ର କୂଳରେ ପହଞ୍ଚି ଦେଖିଲି ଢେଉ ଲହରୀ ଆସୁଥାଏ। ଲହରୀରେ ଯେମିତି ଲାଗୁଥାଏ ଯେ ସତେକି ମୁଁ ପୁରୀ ଆସି ସମୁଦ୍ର କୂଳରେ ଗୋଡ଼ ଧୋଇଲି। ଧୋଇ ସାରିଲା ପରେ ମନେ କଲି ଯେ ଜଗା ପାଖକୁ ଆସି ସବୁକିଛି ମୁଁ ପାଇଗଲି।